ଏଣିକି ଅନ୍ୟ ଗ୍ରହର ଜୀବ ବା ଏଲିଏନ୍ସ ରହସ୍ୟରେ ହେବ ପର୍ଦ୍ଦାଫାସ୍। ଜଣାପଡ଼ିବ କ'ଣ ରହିଛି ଅଜନ୍ତା ଉଡ଼ନ୍ତା ବସ୍ତୁ ପଛରେ ରହସ୍ୟ। ଏଥିପାଇଁ ପଦକ୍ଷେପ ନେଇଛନ୍ତି ହାର୍ଭାର୍ଡ ଆଷ୍ଟ୍ରୋନୋମି ବିଭାଗର ବୈଜ୍ଞାନିକ। ଆରମ୍ଭ ହୋଇଛି ପ୍ରୋଜେକ୍ଟ ଗ୍ୟାଲିଲିଓ। ପୃଥିବୀକୁ ଅନ୍ୟ ଗ୍ରହର ଉନ୍ନତ ଜୀବମାନେ ଆସୁଥିବାର କିଛି ପ୍ରମାଣ ପାଇଛନ୍ତି ବୈଜ୍ଞାନିକ। ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ସେ ସମ୍ପର୍କରେ କରାଯିବ ଗବେଷଣା। ଭାରତ ସମେତ ବିଶ୍ୱର ଅନେକ ଦେଶରେ ଏବଂ ଅନେକ ଅଞ୍ଚଳରେ ବିଭିନ୍ନ ସମୟରେ ନାନା ଉଡ଼ନ୍ତା ବସ୍ତୁ ଅନ୍ଆଇଡେଣ୍ଟିଫାଏଡ୍ ଫ୍ଲାଇଙ୍ଗ୍ ଅବଜେକ୍ଟ ବା UFO ଦେଖାଯାଇଛି। ସେସବୁ ପ୍ରକୃତରେ କ'ଣ ତାହା ରହସ୍ୟ କେହି ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ତେବେ ସେସବୁ ଅନ୍ୟ ଗ୍ରହର ଉନ୍ନତ ପ୍ରାଣୀମାନଙ୍କର ଯାନବାହନ ହୋଇପାରେ ବୋଲି ଅନେକ ବିଶ୍ୱାସ କରୁଥିଲେ ମଧ୍ୟ ପୃଥିବୀ ବ୍ୟତୀତ ଅନ୍ୟ କେଉଁ ଗ୍ରହ ଉପଗ୍ରହରେ ମଣିଷ ଭଳି ବା ମଣିଷଠାରୁ ଉନ୍ନତ ଜୀବ ରହୁଥିବାର ପ୍ରମାଣ ଏ ଯାଏଁ ମିଳିପାରିନି। ଆମେରିକାରେ ବି ଏହିପରି ଅନେକ ଘଟଣା ଦେଖିବାକୁ ମିଳିଥିବାରୁ ସେ ବାବଦରେ ତଦନ୍ତ ପାଇଁ ଏକ ଅନ୍ଆଇଡେଣ୍ଟିଫାଏଡ୍ ଏରିଏଲ୍ ଫେନୋମେନା ଟାସ୍କଫୋର୍ସ ଗଠନ କରାଯାଇଥିଲା। ଏହି ଟାସ୍କଫୋର୍ସ ଗତ ଜୁନ୍ ମାସରେ ଆମେରିକା ସଂସଦରେ ଦାଖଲ କରିଥିଲା ତା'ର ତଦନ୍ତ ରିପୋର୍ଟ। ଅନେକ ଅଜଣା ଉଡ଼ନ୍ତା ବସ୍ତୁର ରହସ୍ୟ ଏଯାଏଁ ଜାଣିବା ସମ୍ଭବ ହୋଇନି ବୋଲି ରିପୋର୍ଟରେ ସ୍ୱୀକାର କରାଯାଇଥିଲା। ତେବେ ଏହାର ରହସ୍ୟ ଭେଦ କରିବାକୁ ଏବେ ଆଗେଇ ଆସିଛି ଆମେରିକାର ପ୍ରସିଦ୍ଧ ହାର୍ଭାର୍ଡ ୟୁନିଭର୍ସିଟି। ଏହାର ଆଷ୍ଟ୍ରୋନୋମି ବା ଜ୍ୟୋତିର୍ବିଜ୍ଞାନ ବିଭାଗ ତରଫରୁ ବୈଜ୍ଞାନିକମାନେ ଏକ ନୂଆ ପ୍ରକଳ୍ପ ଆରମ୍ଭ କରିଛନ୍ତି ଯାହାର ନାଁ ଦିଆଯାଇଛି ପ୍ରୋଜେକ୍ଟ ଗ୍ୟାଲିଲିଓ। ଏହି ପ୍ରକଳ୍ପ ମାଧ୍ୟମରେ ଗବେଷକମାନେ ପୃଥିବୀ ବାହାରେ ଅନ୍ୟ କେଉଁଠି ଉନ୍ନତ ପ୍ରାଣୀ ସଭ୍ୟତା ରହିଛି କି ନାହିଁ ସେ ବାବଦରେ ଗବେଷଣା କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ପ୍ରସ୍ତୁତ କରାଯାଇଛି ଏବଂ ଗତ 26 ଦିନ ଅନ୍ଲାଇନ୍ ଯୋଗେ ଏହାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପ ପାଇଁ ଅନେକ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଉନ୍ନତମାନର କମ୍ପ୍ୟୁଟର ମଡେଲ ପ୍ରସ୍ତୁତ କରାଯାଇଛି। ସୌରମଣ୍ଡଳ ବାହାରେ ପୃଥିବୀ ଭଳି ଅନେକ ବାସଯୋଗ୍ୟ ଗ୍ରହ ଆବିଷ୍କୃତ ହୋଇସାରିଛି। ସେହିପରି କୌଣସି ଗ୍ରହରେ ଉନ୍ନତ ଜୀବସତ୍ତା ବା ସଭ୍ୟତା ଥିବାର ସମ୍ଭାବନାକୁ ଅସ୍ୱୀକାର କରି ହେବ ନାହିଁ ବୋଲି ପ୍ରକାଶ କରିଛନ୍ତି ପ୍ରକଳ୍ପର ମୁଖ୍ୟ ଆଭିଲୋଏ। ପ୍ରୋଜେକ୍ଟ ଗାଲିଓ ଦ୍ୱାରା ଆଗକୁ ଏଲିଏନ୍ସ ବା ଅଜଣା ଉଡ଼ନ୍ତା ବସ୍ତୁର ରହସ୍ୟ ଅନେକଟା ସମାଧାନ ହୋଇପାରିବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।